ବନ୍ଧୁ ଗାଁକୁ ଆସିଛି। ଆଉ ଗାଁକୁ ଆସି ମୋ ଘର ଆଉ ବଡ଼ ମଜା, କାହାକୁ ବହୁତ ଖୁସି। ଏ ଉପରେ ଦେଖିପାରୁଛ ଏ ଜିନିଷଟା, ମୋ ବୋଉ ସବୁ ଘରେ ଧାନ ବେଣ୍ଟି, ମାନେ ଆମ ଘରର ଏତିକି ଖାସିୟତ ପାଇବ, ସବୁବେଳେ ଧାନ ବେଣ୍ଟି ବର୍ଷକୁ 12 ମାସ ଆମ ଘର ଟଙ୍ଗା ହେଇଥିବ। ଆଉ ଗାଁର ଗୋଟେ ଅଲଗା ନିଆରା। ଦେଖ, ମୁଁ ଗାଁକୁ ଆସିଛି, ମୋ ଘର ବିଷୟରେ କହୁଛି। ଇଏ ହେଉଛି ମୋ ରୁମ୍। ଏଇ ଯେଉଁ ଗଦିଟା ଦେଖିପାରୁଛ, ସବୁବେଳେ ଗୁରା ହେଇଥିବ, ମୁଁ ଯେମିତି ଆସିବି ଖୋଲା ହବ। ମଝିରେ କେବଳ ମୋ ପୁତୁରା ଯେତେବେଳେ ଆସି ସିଏ ଶୁଅନ୍ତି। ଆଉ ଉପରେ ଦେଖୁଛ ଚାନ୍ଦୁଆ, ମୋ ଘରେ ଡେକୋରେସନ୍ ହେଇଥିଲା। ଏଇଟା ପିପିଲିର ଚାନ୍ଦୁଆ, ବ୍ୟାଚଲର ବେଳେ ସବୁବେଳେ। ଆଉ ପିପିଲିର ସବୁବେଳେ ଖାସିଆ ଜିନିଷ ଗୁଡ଼ା ହେଉଛି ଏଇସବୁ ଜିନିଷ ଗୁଡ଼ା। ପିପିଲିରେ ସେତେବେଳେ ବହୁତ କଷ୍ଟ, ମାନେ ମୁଁ ଆଜି ବି ସଜେଇକି ରଖିଛି ଏସବୁ ପିପିଲି ଜିନିଷ। ଭାଇ କହିଛି ବା, ଲାଇଫ୍ ରହିବ, ସବୁ ଜିନିଷ ଚିକଣ ରଖିବ, ସବୁ ଜିନିଷ ପୁରୁଣା ହବ ବି ସଜେଇ ରଖିବ।